ପ୍ରିୟ ଶ୍ରୋତୃବୃନ୍ଦ, ଏହି ଦିବ୍ୟପଥ ଚ୍ୟାନେଲରୁ ଶାରଦୀୟ ଦୁର୍ଗାପୂଜା ନବରାତ୍ରି ଅବସରରେ ପଞ୍ଚମ ଦିବସରେ ଆପଣମାନଙ୍କୁ ଦିବ୍ୟପଥ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏହି ଦେବୀ ମାତାଙ୍କର ପ୍ରେମ ପ୍ଲାବନରେ ପ୍ଲାବିତ ହୋଇ ନିଜକୁ କୃପାସ୍ନାତ ମନେକରି କିଛି ସମୟ ପାଇଁ ଏହି ଦିବ୍ୟପଥ ଭକ୍ତି କାର୍ଯ୍ୟକ୍ରମରେ ନିଜକୁ ହଜେଇ ଦେବା। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବ୍ୟବହାର କାଳେ। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ, କୋପେ ଚ ଦୁର୍ଗା, ପ୍ରଳୟେ ଚ କାଳୀ। କୋପେ ଚ ଦୁର୍ଗା, ପ୍ରଳୟେ ଚ କାଳୀ। କୋପେ ଚ ଦୁର୍ଗା, ପ୍ରଳୟେ ଚ କାଳୀ। ମା ପରମ ପାବନୀ, ଜଗଜ୍ଜନନୀ, ପ୍ରେମ ସ୍ୱରୂପିଣୀ, ଶକ୍ତି ପ୍ରଦାୟିନୀ, ସର୍ବ ଦୁଃଖ ନିବାରିଣୀ, ପରମେଶ୍ୱରଙ୍କର ଏକ ଏବ ଶକ୍ତି ସେହି ବ୍ୟବହାର କାଳରେ ଭିନ୍ନ ଭିନ୍ନ ରୂପ ଧାରଣ କରିଥାନ୍ତି ଏବଂ ସାରା ଜଗତକୁ ରକ୍ଷା କରିଥାନ୍ତି, କୃପା ପ୍ରଦାନ କରିଥାନ୍ତି, ଶକ୍ତି ପ୍ରଦାନ କରିଥାନ୍ତି। ସେହି ଦେବୀ ମାତାଙ୍କର ନବରାତ୍ରିର ପଞ୍ଚମ ଦିବସରେ ଆଜି ଆମେ ତାଙ୍କୁ ମୋ ହୃଦୟର ଭକ୍ତିପୂତ ପ୍ରଣତି ଜଣାଇ ସମସ୍ତଙ୍କ ପାଇଁ କଲ୍ୟାଣ କାମନା କରୁଛି, ଏ ବିଶ୍ୱ ପାଇଁ କଲ୍ୟାଣ କାମନା କରୁଛି। ସେଇ ପରମେଶ୍ୱର ତାଙ୍କରି ଶକ୍ତିକୁ ଭିନ୍ନ ଭିନ୍ନ ରୂପରେ ପ୍ରକାଶିତ କରି ସାରା ଜଗତକୁ ରକ୍ଷା କରିଥାନ୍ତି। ଭବାନୀ ଭୋଗ ସମୟ, ଭୋଗ ବାସନା କାଳରେ ପୁରୁଷ ନିକଟରେ ସେହି ଦେବୀ ମାତା ଭବାନୀ ରୂପେ ଧାରଣ କରିଥାନ୍ତି। ପୁରୁଷେଷୁ ଲକ୍ଷ୍ମୀ, ସମସ୍ତ ପୁରୁଷ ନାରୀମାନଙ୍କ ପାଖରେ ସେ ଲକ୍ଷ୍ମୀ ସ୍ୱରୂପରେ ବିରାଜମାନ କରିଥାନ୍ତି, ଶ୍ରୀ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଆଉ ଯେତେବେଳେ ପ୍ରଳୟ କାଳରେ, ଯେତେବେଳେ ଉତ୍ପାତ କାଳରେ, ସେତେବେଳେ ସେ କାଳୀ ରୂପ ଧାରଣ କରିଥାନ୍ତି। ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ, କୋପେ ଚ ଦୁର୍ଗା। ଯେତେବେଳେ ସେ କୋପମୂର୍ତ୍ତି ଧାରଣ କରିଥାନ୍ତି, ସେତେବେଳେ ସେ ଦୁର୍ଗତି ନାଶିନୀ ଦୁର୍ଗା ରୂପ ଧାରଣ କରିଥାନ୍ତି ଏବଂ ପ୍ରଳୟ କାଳରେ, ସଂହାର କାଳରେ ସେ କାଳୀ ରୂପ ଧାରଣ କରିଥାନ୍ତି। ଏଇ ଚାରି ମହାଶକ୍ତି ଚତୁର୍ଦିଗରେ ବିରାଜମାନ ହୋଇ ପରମେଶ୍ୱରଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ପୁଣି ଆଜି ନବରାତ୍ରିରେ ନବଦୁର୍ଗା ରୂପରେ ଉପାସିତା। ପ୍ରଥମଂ ଶୈଳପୁତ୍ରୀं ଚ ଦ୍ୱିତୀये ବ୍ରହ୍ମଚାରିଣୀ, ତୃତୀये ଚନ୍ଦ୍ରଘଣ୍ଟା ଚ କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ନବଦୁର୍ଗା ପ୍ରକୀର୍ତ୍ତିତା। ମା ଜଗଜ୍ଜନନୀ କରୁଣା ପ୍ରଦାୟିନୀ, ସେ ମଧ୍ୟ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ତାଙ୍କର ସାରା ଜଗତରେ ଦେବୀ ପକ୍ଷ ଆରମ୍ଭ ହୋଇଥାଏ ଏବଂ ତାଙ୍କର ଲୀଳା କୃପା ପ୍ରଦାନ କରି ସାରା ବିଶ୍ୱକୁ ରକ୍ଷା କରିଥାନ୍ତି। ସେଇ ମାଙ୍କର ଆଜି ପଞ୍ଚମ ଦିବସରେ ଉପାସନା। ଆସନ୍ତାକାଲିଠାରୁ ଷଷ୍ଠୀ ଉପାସନା। ଅନେକ ସ୍ଥାନରେ ଷଷ୍ଠୀ ପାଖରୁ ପୂଜା ଆରମ୍ଭ ହୋଇଥାଏ ଏବଂ କେତେକ ସ୍ଥାନରେ ପ୍ରତିପଦ ଠାରୁ ନବରାତ୍ରି ପର୍ଯ୍ୟନ୍ତ ପୂଜା ଆରମ୍ଭ ହୋଇଥାଏ। ଏଇ 9 ଦିନ ଯାକ ମା ଭିନ୍ନ ଭିନ୍ନ ରୂପ ଧାରଣ କରି ବିଭିନ୍ନ ପ୍ରକାର ଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଶୀର୍ବାଦ କରିଥାନ୍ତି। ଆଜ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ସର୍ବତ୍ର ଦେବୀ ବିରାଜମାନ। ସେହି ଦେବୀ ମା ସମସ୍ତଙ୍କ ରୂପରେ, ସମସ୍ତଙ୍କ ଭାବରେ, ସମସ୍ତଙ୍କ ପ୍ରେମରେ ଅନୁଭବ କରି ସେ କରୁଣା ପ୍ରଦାନ କରିଥାନ୍ତି। ଆଜି ଆମେ ସେଇ ମାଙ୍କର ପବିତ୍ର ପାଦ ପଦ୍ମରେ ନିଜକୁ ସମର୍ପି ଦେଇ ତାଙ୍କରି କୃପା ପ୍ରାପ୍ତ ହେବା। ଆସନ୍ତୁ, ତାଙ୍କରି ଶକ୍ତି ପ୍ରାର୍ଥନା କରିବା। ତାଙ୍କରି ପାଖରେ ନିଜକୁ ସମର୍ପି ଦେଇ ଏହି ବିଶ୍ୱ ବ୍ରହ୍ମାଣ୍ଡର ମହାମାରୀ କରୁଣା କବଳରୁ ରକ୍ଷା ପାଇବା ପାଇଁ, ସାରା ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିବା। ହେ ମା, ଆମକୁ କୃପା ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्ति शान्ति शान्ति।